ବତୀଟା କାଢି ଦେବି ତୋ ବାହାରେ ଲଗେଇ ହଁ ହଁ ଠିକ ଅଛି ଏ ବଲ୍ ଅଲଗା କଲର ଅଛେ କେ ଆଗ ବାହାରିଲାନ ସେ ଆମ ସାଙ୍ଗେ ଫେର ଯିବା କମ୍ପ୍ଲିଟ ହେଲା ନାଇଁ କେ ଆମର ଲାଗି ସୁବିଧା ହେ ଆମର ଗାଁକେ ଯିବାର ଲାଗି ସବୁଦିନ ଅଛେ ନ ନାଇଁ ଏ ଖରାଦିନ ସାରା ଆଉ ବର୍ଷା ଦିନ ବହୁତ ଭିଡ଼ ପୁରା ହେଇଛନ୍ ଆଜି ମୋରଟା ଖାଇଦେଲ ଆଉ ତମଟା ଫାଡ଼ି କରି ମନ୍ଦିର ଭିତରକେ ତ ନାଇଁ ଯେ ହୁଏ ଏକା ବାହାରୁ ବାହାରୁ ଜୁହାର ଜେମା ସମଲେଇ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମୁଦୁଲି ବ୍ଲଗ୍ ଆଉ ଆଜି ନ୍ୟୁ ଇୟର୍ରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆମର ଆଜ୍ଞାଙ୍କ ତରଫରୁ ଆମ ଟୋଟାଲ୍ ଫ୍ୟାମିଲିର ତରଫରୁ ଆମର ୟୁଟ୍ୟୁବ୍ ଫ୍ୟାମିଲିକେ ଯାହା ସବୁ ବି ଅଛନ୍ ଆମର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଏ ନୂଆ ବର୍ଷରେ ସମସ୍ତେ ପୁରା ଖୁସିରେ ରହୁନ୍ ଭଲସେ ରହୁନ୍ ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା ତ ସମସ୍ତେ ଖୁସିରେ ରହୁନ୍ ଆଉ ଆଜି ନ୍ୟୁ ଇୟର୍ ତ ଆମେ ଏବେକା ଯାଉଛୁ ମନ୍ଦିରକେ ତ ମନ୍ଦିରରୁ ଆସିଲା ପରେ ହିଁ ଭୋଜି ଭୁଜା ବି ସବୁ କରବାର ଅଛେ ତ ଫାଷ୍ଟ ଏବେକା ଯାଉଛୁ ଆମେ ମନ୍ଦିର ତ ଚାଲୁନ୍ ଆଜି ଆମର ଭିଡ଼ିଓରେ ବନି ରହୁନ୍ ଆଗକେ ସବୁ ଆମେ କାଣା କାଣା ସବୁ କରୁଛୁ ଯେ ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା ବୋଲେ ଲାଇକ୍ କରିବେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାଟା ନାଇଁ ଭୁଲବେ ଆଉ ଜ୍ୟାଦା ସେ ଜ୍ୟାଦା ସେୟାର ବି କରିବେ ତ ଚାଲୁନ୍ ଆଜିର ଭିଡ଼ିଓରେ ବନି ରହୁନ୍ ଆମେ ବାହାରୁଛୁ ଏବେ ମନ୍ଦିରକେ ବାରିଆଡ଼କୁ ବନମେଲା କରିଦେଇଛୁ ଦେବାନି ଆଉ ଆମର ଭୋଜି ଗଲା ପାର୍ଟି ଯେତେ ଜଣ ଭୋଜି କରମୁ ସମସ୍ତେ ଯାଇ ସାରିଲେ ନ ଭୋଜି ଜାଗାକେ ମୁଇଁ ଆସିଲେ ସେମାନଙ୍କୁ ଜଏନ୍ କରମି ସମସ୍ତେ ସେ ଜାଗାରେ ଅଛନ୍ ଏବେ ଖାଇକି ଆମେ ପହଞ୍ଚିଲୁ ମନ୍ଦିରକେ ଆଉ ନଡ଼ିଆ ନଡ଼ି କିଣାକିଣି କରମୁ ଆଉ ତାପରେ ଭିତରକେ ଯିମୁ କେତେ ଭିଡ଼ ହେଇଯାଇଛନ୍ ବାପରେ ଶ୍ରାବଣ ମାସ ଏନ୍ତା ପୁରା ଭିଡ଼ ଆମେ ଏଇ ଜାଗାରେ କିଣୁଛୁ ଭଗବାନଙ୍କ ଲାଗି ଭୋଗ ମନ୍ଦିର ଭିତରକେ ତ ନାଇଁ ଯେ ହୁଏ ଏକା ବାହାରୁ ବାହାରୁ ହିଁ ପୂଜା କରିହେବ ଏତେ ଭିଡ଼ ହେଇଯାଇଛନ୍ ଯେ ସେ ଆଗେ ପୁରା ବହୁତ ଭିଡ଼ ହଁ ଲାଇନ୍ ତ ପୁରା ଏନ ଲମ୍ବେଇଛନ୍ ନା ହଁ ମୁଁ ଧରିଛେ ହଁ ଏ ତ ଦୁଇ ଜାଗା ଆଉ ଏଟା ଗୋଟେ ଜାଗାରେ ରଖିଦେଇଥାଉ ଆଉ ଗୋଟେ ଜାଗାରେ ନେଇଥାଉ ସେନୁ ଭିତରୁ ଆସିଲେ ତ ଭିତରକେ ଯାଇଛନ୍ ପୂଜା କରି ଆସିବାର ନାଇଁ କେମିତି ଆମର ଭୋଗ ଯେ ଆମେ ଦେଇଛୁ ଭିତରେ ଆମେ ଭିତରକେ ନେଇଯିବା
ଆମେ ତ ଶିବ ମନ୍ଦିର ଭିତରକେ ଯାଇ ନାଇଁ ପାରିଲୁ, ଦର୍ଶନ କରି ନାଇଁ ପାରିଲୁ, ଦୁର୍ଗା ମନ୍ଦିରର ଦର୍ଶନ କରିନୁ। ବହୁତ ଭିଡ଼ ପୁରା ହେଇଛନ୍ ଆଜି, ପୁରା ସେ ଶ୍ରାବଣ ମାସରେ ଯେନ୍ତା ଭିଡ଼ ହେସନ୍ ହେନ୍ତା ଭିଡ଼ ହେଇଯାଇଛି। ବାବୁ ନିନି କେତେ ନାଇଁ, ବାବୁ ନିନି ଗାଁର ମନ୍ଦିରକେ ହିଁ ଗଲେ, ଆଉ ଆଜ୍ଞା ମୁଁ ଏଣିକି ଆସିଛୁ। ବ୍ରିଜଟା କମ୍ପ୍ଲିଟ୍ ହେଲା ନାଇଁ କେ, ଆମର୍ ଲାଗି ସୁବିଧା ହେ, ଆମର୍ ଗାଁକେ ଯିବାର୍ ଲାଗି 2-3 ବର୍ଷ ଲାଗିଗଲା ନା ଏଇ ବ୍ରିଜଟା ହେବାର୍ ଲାଗି। ଇଆଡ଼ୁ ଆମର୍ ଗାଁକେ ଏଇଟା ପାକ୍ ପଡ଼ୁଛେ, ଏଇ ବ୍ରିଜ ଆଡ଼ୁ ଯିବାର୍ ଲାଗି ମା ଘର। କହିବ କିନି ବୋଲୁଥିନି, ମୋରଟା ଖାଇଦେଲ ଆଉ ତମଟା ଫାଡ଼ି କରି ଫେର ଖାଇ ଦଉଛ ଯେ, ମତେ ଦେବ କିନି ବୋଲୁଥିନି। ଯାଉ ଦିଅ, ନଦୀର ଭିୟୁ ପାଣି ଯେ ବହୁତ କମ ଅଛେ, ସବୁଦିନ ଏତେ ନ ନାଇଁ ଏ ଖରାଦିନ ସାରା, ଆଉ ବର୍ଷା ଦିନ ଟିକେ ଅଧିକ, ଆଉ ଜଷ୍ଟ ଟିକେ କମ ହେସି, ଆଉ ଟିକେ କମ ହେବା, ଏନୁ ଜଷ୍ଟ ଟିକେ କମ ଆସିବା। ଆଉ ବର୍ଷା ଦିନ ଯେ ପୁରା ନଦୀ ଫୁଲ, ଏ ଯେନ୍ ପାଉଁଜ ମାନେ ସବୁ ଦିଶୁଛେ ପୁରା ବୁଡ଼ି ଯାଇଥିସି। ବେଶୀ ଭୁକେ ହେଇଗଲା ନ କାଁ, ଏକଲା ଗଲା ଖତ ସବୁ। ଏ ବଲ୍ ଅଲଗା କଲର୍ ର ଅଛେ କେଁ, ଆଉ ସେଟା ତ ଇଏ ଅଛି ଖରାପ ଅଛି। ଆଉ ବ୍ୟାଡ଼ମିଣ୍ଟନ ଠିକ ହେବା, ମାନ ନେ ଲାଗନ୍ ତ ଦୁଇ ଜଣ ଗୋଟେ ଗୋଟେ ଧରିବେ ଠିକ ହେଲେ। ଆମଟା କାଟ ବଲ୍।